ନମସ୍କାର। ଡୋରାକୁ ଡାକି ଡାକି ଡୋରା ଘରେ ପହଞ୍ଚିଗଲା ଫୁଲ। ଫୁଲ କହିଲା, ଏ ଡୋରା, ଆଜି ସେଇ ଝରଣା କୂଳକୁ ଯିବା ନାହିଁ? ଡୋରା କହିଲା, ସମ୍ପର୍କ ଯେତେ ମଧୁର ହଉନା କାହିଁକି, ଆମେ ସବୁବେଳେ ନିରୋଳାରେ କଥାବାର୍ତ୍ତା ହେଲେ ଏ ସମାଜ ଆମ ଚିନ୍ତାଧାରାକୁ, ଆମର ମହତ ଉଦ୍ଦେଶ୍ୟକୁ ଉପହାସ କରିବ। ଫୁଲ, ହଉ, କେଉଁଠି ବସିବା କହ? ଡୋରା କହିଲା, ଆମ ଦାଣ୍ଡ ବାରଣ୍ଡାରେ। ଫୁଲ କହିଲା, ହଉ ଚାଲ। ଡୋରା, ଆଦିବାସୀମାନଙ୍କର ଏପରି ଅବସ୍ଥା ଦେଖି କେତେ ଧର୍ମଯାଜକ ଆସନ୍ତି ସେମାନଙ୍କୁ ଧର୍ମରେ ଦୀକ୍ଷିତ କରି ଭଲ ବାଟରେ ଆଣିବାକୁ, ହେଲେ ତାର ସମାଜ ତାକୁ ବିରୋଧ କରେ। ସେହି ଧର୍ମରେ ଯିଏ ଦୀକ୍ଷିତ ହୁଏ ତାକୁ ସମାଜରୁ ବାସନ୍ଦ କରାଯାଏ, ପରିଶେଷରେ ତା ପ୍ରତି ଅତ୍ୟାଚାର ମଧ୍ୟ କରାଯାଏ। ଫୁଲ କହିଲା, ହଉ, ମା ଡାକିଲେଣି, ଡୋରା, ଆଜି ପାଇଁ ଏତିକି ଥାଉ। ଡୋରା କହିଲା, ହଉ, ତୁ ଯା।